ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଦୁଇ ଯୁବ ସାମ୍ବାଦିକ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସାମ୍ବାଦିକ ଦ୍ୱୟ ସତୀକାନ୍ତ ନାୟକ ଓ ଗୌତମ ଦେ ଗୁରୁବାର ଦିନ ମଧ୍ୟାହ୍ନ 2 ଘଟିକା ସମୟରେ ଏକ ଖବର ସଂଗ୍ରହ କରିବାକୁ ଯାଇ ମୋଟର ସାଇକେଲରେ ଫେରୁଥିବା ବେଳେ ବିରସ ହାଇସ୍କୁଲ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେଠାରୁ ତାଙ୍କୁ ଆଣି ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଚିକିତ୍ସା ପରେ ଉଭୟ ସୁସ୍ଥ ହେବା ଜଣାଯାଇଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।